ହ୍ୟାଲୋ ଗାଇସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ଆଶା କରୁଥିବି ପ୍ରଭୁ ଶ୍ରୀରାମଙ୍କ କୃପାରୁ ଆପଣମାନେ ପୁରା ବିନ୍ଦାସ ଥିବେ ଆଉ ମୁଁ ବି ପୁରା ବିନ୍ଦାସ ଅଛି। ତ ଗାଇସ୍, ଆଜି ଚାଲନ୍ତୁ ଟିକେ ଗୌଶାଳା ଆଡ଼େ ମାଡ଼ିଯିବା ଆଉ ଗୌଶାଳାର ମାହୋଲ କେମିତି କ'ଣ ଅଛି, ମୁଁ ଆପଣଙ୍କୁ ମୋର ଏଇ ଛୋଟ ମିନି ବ୍ଲଗ୍ରେ ଦେଖେଇବି। ତ ସେତିକ ଯାଇ ଅପେକ୍ଷା କରନ୍ତୁ। ମୁଁ ଗୌଶାଳାରେ ଯାଇ ପହଞ୍ଚିଯାଏ, ଆପଣଙ୍କୁ ଟୋଟାଲ୍ ଫୁଲ୍ ଭିଡ଼ିଓ ଦେଖେଇବି ଆଉ କ'ଣ ହେଉଛି, କ'ଣ ନାହିଁ, ଆଉ ଆମର ଗୋମାତା ମାନେ ସବୁ ସେଠି କେମିତି ଅଛନ୍ତି, କେଉଁ ପ୍ରକାର ଅବସ୍ଥାରେ ଅଛନ୍ତି, ମୁଁ ଆପଣଙ୍କୁ ଟୋଟାଲ୍ ଦେଖେଇବି। ତ ସେତିକି ଯାଏଁ ମୁଁ ଟାଇମ୍ ଦିଅନ୍ତୁ, ଆସନ୍ତୁ ଯିବା। ଫାଇନାଲି ଆସିକି ମୁଁ ଗୌଶାଳାରେ ପହଞ୍ଚି ଯାଇଛି ଆଉ ଆମର ଗୌଶାଳାଟା ଟୋଟାଲ୍ ଗୌଶାଳା ଦେଖନ୍ତୁ। ତ ଗାଇସ୍, ଆମର ଏବେ ଏତିକ ଗୋମାତା ଅଛନ୍ତି ଆଉ ବାକି ଗୋମାତା ଆମର ବାହାରକୁ ସବୁ ଭଲ ହେଇକି ରେଡ଼ି ହେଇକି ସବୁ ବୁଲୁଛନ୍ତି ଯାଇକି ବାହାରେ। ତ ଏବେ ଆମର ଟୋଟାଲ୍ ଏତିକ ଗୋମାତା ଭିତରେ ଅଛନ୍ତି। ତ ଗାଇସ୍, ମୁଁ ଆପଣଙ୍କୁ ଗୋଟେ ଗୋମାତାଙ୍କୁ ଦେଖେଇବି ଆଉ ତାଙ୍କର କିଛିଟା କ୍ଷତି ହେଇଛି। ତ ଆମର ବହୁତ ଗୋଟେ ବର୍ଷ 2 ବର୍ଷ ପାଖାପାଖି ଆସିକି ଆମର ଗୌଶାଳାରେ ରହିଲେଣି, ତ ଏପର୍ଯ୍ୟନ୍ତ ସେ ରେଡ଼ି ହେଇନାହାନ୍ତି ଆଉ ତାଙ୍କର ଟିକେ ଅପରେସନ୍ ହେବ। ତ ଆସନ୍ତୁ, ଦେଖେଇବି ମୁଁ ଆପଣଙ୍କୁ ଗୋମାତାଙ୍କୁ। ତ ଗାଇସ୍, ଦେଖନ୍ତୁ, ଆମର ଏଇ ଗୋମାତାଟିଙ୍କର ଏଠି ତାଙ୍କର ଦେଖନ୍ତୁ, ମଳଦ୍ୱାର ପାଖରେ ଗୋଟେ ପାଇଲ୍ସ ଟାଇପ୍ର ଦେଖନ୍ତୁ କେମିତି ହେଇଛି। ତ ସେଇଟା ତାର ଅପରେସନ୍ ହେବ, ତ ଏପର୍ଯ୍ୟନ୍ତ ବି ଠିକ୍ ହେଇନି ଏବଂ ତାର ବହୁତ ବି କଷ୍ଟ ପାଉଛି। ତ ଗାଇସ୍, ଦେଖନ୍ତୁ କେମିତି ହେଇଛି ଏଇଟା ପୁରା। ମୁଁ ଆଉ ଗୋଟେ ଆମର ଗୋମାତାଙ୍କୁ ଦେଖେଇବି। ତ ସେ କିଛି ଦିନ ତଳେ ଆସିଥିଲେ, ସେ ଏବେ ପୁରା ଭଲ ହେଇକି। ତ ଗାଇସ୍, ଦେଖନ୍ତୁ, ସେ ଗୋଟେ ଛୋଟ ନନ୍ଦୀ ମହାରାଜକୁ ଜନ୍ମ ଦେଇଛନ୍ତି ଏଇଠି। ଗାଇସ୍, ଦେଖନ୍ତୁ, ପୁରା ଛୋଟ ଇଏ ତାଙ୍କର ରହୁଛନ୍ତି ଗୋମାତା। ସେ ଟୋଟାଲ ଛୋଟ ନନ୍ଦୀ ମହାରାଜକୁ ଜନ୍ମ ଦେଇଛନ୍ତି। ସିଏ ଆମର ଗୋଟେ ମାସର 2 ମାସ କି ହେବ ଛୁଆଟି। ତ ଆଉ ଆମର ବାକି ଗୋମାତାଙ୍କୁ ଦେଖନ୍ତୁ ଏଇଠି, ଇଏ ପୁରା ତାର ମନ ଖୁସିରେ ତାର ପୁରା ଏଇଠି ଖାଇ ଚାଲିଛନ୍ତି। ତାଙ୍କର ପୁରା ଟେନସନ୍ ନାହିଁ, ପୁରା ରେଡ଼ି ହେଇଯାଇଛନ୍ତି। ଆଉ ଏବେ ଆମର ଏପଟେ ବି ଦେଖନ୍ତୁ, ୟା ଦେହ ବି ପୁରା ଭଲ ହେଇଗଲାଣି, ଆଉ ଟିକେ ଟିକେ ଭଲ ହେବ, ପୁରା ସୁସ୍ଥ ହେଇଗଲାଣି। ତ ଗାଇସ୍, ଆଉ ଗୋଟେ ଆମର ଦେଖନ୍ତୁ, ପୁରା ଆମର କଳା ନନ୍ଦୀ ବଳଦ ଦେଖନ୍ତୁ ଏଇଠି ଟୋଟାଲ। ଇଏ ବି ପୁରା ରେଡ଼ି ହେଇକି ତାଙ୍କର ଖାଇକି ପୁରା ଚାଙ୍ଗା ଅଛନ୍ତି। ଆଉ ଏଠି ବି ଦେଖନ୍ତୁ, ତାଙ୍କର ପାଣି ଦିଆ ହେଇଯାଇଛି। ତ ସବୁ ଆମର ରେଡ଼ି ହେଇଯାଇଛି। ତ ଆଉ ଆମର କିଛିଟା ମୁଁ ଆପଣଙ୍କୁ ଆମର ଆଉ ଗୋଟେ ଗୋମାତାଙ୍କୁ ଦେଖେଇବି। ତ ଏଇ ଆପଣ ଏଇ ଜୋର ଗାଡ଼ି ଚଲେଇବା ଦ୍ୱାରା ତ ତାଙ୍କର ଦେଖନ୍ତୁ କେତେ କ୍ଷତି ହେଉଛି ଏବଂ କେତେ ଲସ୍ ହେଉଛି। ଦେଖନ୍ତୁ, ଏଇ ଗୋମାତାଟିଙ୍କର ଦେଖନ୍ତୁ ଗୋଡ଼ଟି। ତ ମ୍ୟାମ୍, କେତେ କଷ୍ଟ, ସେ କେତେ କଷ୍ଟ ପାଉଛନ୍ତି। ତ ଆପଣମାନେ ତାଙ୍କର ପାଟି ନାହିଁ ବୋଲି ସେ କହିପାରୁନାହାନ୍ତି। ଆଉ ଯଦି ଆପଣମାନଙ୍କ ଉପରେ ଆମେ ଏମିତି ଅତ୍ୟାଚାର କରିବୁ, ଆପଣମାନେ ସହିପାରିବେ ତ? ତ ଆପଣମାନେ ବି ଆପଣଙ୍କର ଟିକେ ମଣିଷ ହୋଇକି ଆପଣଙ୍କର ଟିକେ ମାନବିକତା ରହିବା ଦରକାର। ତ ଭାଇମାନେ, ଏତିକି କହୁଛୁ, ଭାଇମାନେ, ଗାଡ଼ି ଭାଇ ଜୋର ଚଲାନ୍ତୁ ନାହିଁ। ତ ଦେଖନ୍ତୁ, ଆପଣଙ୍କର ଏଇ ଟିକେ ଭୁଲ ପାଇଁ ଦେଖନ୍ତୁ ଆମମାନଙ୍କର କେଡ଼େ ବଡ଼ କଷ୍ଟ ମାନେ ପାଉଛନ୍ତି। ତ ଏତିକି କହିବି। ଆଉ ଗୋଟେ ଗୋମାତାଙ୍କୁ ଦେଖନ୍ତୁ, ତ ତାଙ୍କର ଦୁଇଟି କାନ ନାହିଁ। ତ ଏଇଠି ଦେଖିପାରୁଥିବେ, ଦୁଇଟି କାନ ନାହିଁ। ତ କେତେ କଷ୍ଟ ପାଉଛନ୍ତି। ତ ଆପଣମାନଙ୍କୁ ସେତିକି ରିକ୍ୱେଷ୍ଟ କରିବି, ଏମାନଙ୍କ ପ୍ରତି ଏତେ ଅତ୍ୟାଚାର କରାନ୍ତୁ ନାହିଁ। ଯଦି ବି ଗାଡ଼ି ଜୋର ଚଲାଉଛନ୍ତି, ଦେଖି ଚାହିଁ ଚଲାନ୍ତୁ। ଆଉ ବେଶୀ କିଛି କହିବିନି। ତ ଏତିକି ଆପଣଙ୍କୁ ହାତ ଯୋଡ଼ିକି ନିବେଦନ କରିବି, ଏ ନିରୀହ ପଶୁ ପକ୍ଷୀଙ୍କ ପ୍ରତି ଏତେ ଅତ୍ୟାଚାର କରନ୍ତୁ ନାହିଁ। ତ ଭାଇମାନେ, ଯଦି ବି ଭିଡ଼ିଓଟି ଭଲ ଲାଗିଥିବ, କମେଣ୍ଟ ବକ୍ସରେ ନିହାତି ଜୟ ଶ୍ରୀରାମ ଲେଖିବେ। ଆଉ ରହୁଛି, ଆଉ ଆଗାମୀ ଭିଡ଼ିଓରେ ଦେଖା ହେବା। ତ ଜୟ ଶ୍ରୀରାମ।